ଗଞ୍ଜାମ ଜିଲ୍ଲା କୋତଳା ଏନ୍ଏସ୍ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ମଙ୍ଗଳବାର ତାଙ୍କର ଜନ୍ମଦିନ ଥିବାବେଳେ ସେ ଏହାକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଶ୍ରୀ ନାୟକ କୋତଳା କଲ୍ୟାଣ ମଣ୍ଡପଠାରେ ସଫେଇ କର୍ମଚାରୀମାନଙ୍କ ସମେତ ଗରିବ ଅସହାୟ ବ୍ୟକ୍ତିମାନଙ୍କୁ ଏହି ଅବସରରେ ବସ୍ତ୍ର ବଣ୍ଟନ କରିଛନ୍ତି। ଏଥିରେ ଶତାଧିକ ଲୋକ ଉପସ୍ଥିତ ରହି ବସ୍ତ୍ର ନେବା ସହିତ ଅଧ୍ୟକ୍ଷଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏନ୍ଏସ୍ର ବହୁ କାଉନ୍ସିଲର କର୍ମଚାରୀ ଉପସ୍ଥିତ ଥିବାବେଳେ ଅଧ୍ୟକ୍ଷ ଶ୍ରୀ ନାୟକଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇଥିଲେ ସମସ୍ତେ। କେକ୍ କାଟି ପ୍ରିୟଜନଙ୍କ ସହିତ ଏହି ଜନ୍ମଦିବସ ପାଳନ କରାଯାଇଥିବା ବେଳେ ଖଲିକୋଟ ଅଞ୍ଚଳର ବହୁ ବିଜେପି ନେତା ଓ କର୍ମୀଙ୍କ ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଅପରପକ୍ଷେ ଗରିବ ଅସହାୟମାନଙ୍କ ସହ ସବୁବେଳେ ରହିଛି ଓ ରହିଥିବି ଏବଂ କୋଦଳାର ସର୍ବାଙ୍ଗୀନ ବିକାଶ ଦିଗରେ ଆଗାମୀ ଦିନରେ ଅନେକ ପଦକ୍ଷେପ ନେବେ ବୋଲି କହିଛନ୍ତି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।